ପିଲାମାନେ ବର୍ତ୍ତମାନ ଦେଖିବା ଇଣ୍ଟରନାଲ ଆସେସमेଣ୍ଟ କ୍ଲାस एक्स ସାହିତ୍ୟ ଏଇଟା ପ୍ରଥମ ଭାଷା ଆମର ରହିବ। ତ ପିଲାମାନେ ପ୍ରଥମ କହିଲା ଗୋଟିଏ ଲେଖିଆ ଶବ୍ଦର ଉତ୍ତର ଦେବ। ବନ୍ଦେ ଉତ୍କଳ ଜନନୀ କବିତାରେ ଚାରୁ କେତେ ଥର ପ୍ରୟୋଗ ହୋଇଛି? 3 ଥର। କାନ୍ତ କବି କାହାକୁ ଶ୍ରୀକର ସମୀର ବୋଲି କହିଛନ୍ତି? ଉତ୍କଳ ଜନନୀ। ଶାରଳା ଦାସ କେଉଁ ସୂର୍ଯ୍ୟବଂଶୀ ରାଜାଙ୍କର ସମସାମୟିକ ଥିଲେ? କପିଳେନ୍ଦ୍ର ଦେବ। ଭୀମଙ୍କ ସିଂହନାଦ ରଡ଼ି କବିତାରେ କାହାକୁ ପାଣ୍ଡବ ସୁନ୍ଦର ବୋଲି କୁହାଯାଇଛି? ଭୀମସେନ। ଅଶ୍ଳେଷ ଦୈତ୍ୟ କୈଳାସ ଉପାଡ଼ି ନେଇଥିବା ବେଳେ ଭୀମ କେଉଁଠାରେ ଥିଲେ? ପଞ୍ଚବଟୀ ବନ। ପିଲାମାନେ ଏଇଟା ପ୍ରଥମ ୟୁନିଟ୍। ପିଲାମାନେ ଯଦି କିଛି ଭୁଲ ଥିବ ନିଜେ ଟିକେ ଚେକ୍ କରିଦେବ। 100% ରିଏଲ କ୍ୱେଶ୍ଚିନ୍ ଏଗୁରା। ଗୋଟିଏ ଲେଖାଏଁ ପୂର୍ଣ୍ଣ ବାକ୍ୟ ଉତ୍ତର ଲେଖ। ଲକ୍ଷ୍ମୀକାନ୍ତ ପାଠପଢ଼ାର ବ୍ୟବସ୍ଥା ଭଦ୍ରକରେ କରାଗଲା କାହିଁକି? କାରଣ ଭଦ୍ରକରେ ଓକିଲାତି କରୁଥିବାରୁ। ବିଏ ପଢ଼ିବା ବେଳେ ଲେଖାଲେଖି ପାଇଁ ଲକ୍ଷ୍ମୀକାନ୍ତ କାହାର ଦୃଷ୍ଟି ଆକର୍ଷଣ କରିଥିଲେ? ନା କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଉ। କାହାକୁ ଜାତି ସ୍ମାରକ କୁହାଯାଏ? ଯିଏ ନିଜର ପୂର୍ବଜନ୍ମ ବିଷୟରେ କଥା ମନେ ରଖିପାରେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗୋବିନ୍ଦ ଭାଇ ସମ୍ପର୍କରେ କଣ କହିଛନ୍ତି? ନିଷ୍ଠାପର, ପରୋପକାରୀ, ସମାଜସେବୀ। ଗ୍ରାମବାସୀଙ୍କ ମଧ୍ୟରୁ କେଉଁମାନେ ରାଜନୀତିରେ ଆସନ ନେଇଛନ୍ତି? ଯେଉଁମାନେ ସ୍ୱାର୍ଥପର, ଟାଉଟର ଆଉ ଦଳପତି। ୟୁନିଟ୍ 3 ଦେଖ କାନ୍ତକବି ବନ୍ଦେ ଉତ୍କଳ ଜନନୀ କବିତାରେ ପ୍ରଥମ କେଉଁ କବିତା ସଂକଳନ ସ୍ଥାନ ପାଇଥିଲା? ଉଷା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ନାଟକରେ ନର୍ତ୍ତକୀ ହୋଇ ନାଚିକରି ଅନେକ ପ୍ରଶଂସା ପାଇଥିଲେ? କାଞ୍ଚି କାବେରୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ନାଁ କଣ? ମାଟିର ମଣିଷ। ଯଦି ଆନ୍ସର କିଛି ଭୁଲ ଥାଏ ନିଜେ ଟିକେ ବୁକ୍ ରେ ଚେକ୍ କରିଦେବେ ଯଦି ଡାଉଟ୍ ହୁଏ। ଗ୍ରାମର କେଉଁଥିରେ ତାଙ୍କ ସ୍ଥାନ ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି? ନା ମନ୍ଦିରରେ। କେଉଁ ଗ୍ରୀଷ୍ମ ଦେବତା ବିଶ୍ୱର ଭାର ବହନ କରିଛନ୍ତି ବୋଲି କବୁଜ ହୋଇ ଚାଲନ୍ତି? ଆଟଲାସ। ୟୁନିଟ୍ 4 ପିଲାମାନେ କାହା ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? ସମୁଦ୍ରର ପବିତ୍ର ଜଳ ଧାରା। କି ଉତ୍କଳ ଜନନୀଙ୍କ ଶରୀରରେ ତରଙ୍ଗ ଆକାରରେ ପ୍ରକାଶ ପାଉଛି? ନୀଳ ପର୍ବତମାଳା। ଭୀମଙ୍କ ସିଂହନାଦ ରଡ଼ି କବିତା କାହାକୁ ପଶୁପତି କୁହାଯାଇଛି? ଶିବଙ୍କୁ। ଶିବ ସିଂହନାଦ କେଉଁଥିରେ ରଖିଥିଲେ? ପିଲା ଏଇଟା କଣ୍ଠରେ ହେଲା। ଦୁର୍ଯ୍ୟୋଧନ କ୍ରୋଧରେ କେଉଁ ପତ୍ର ପରି ତୋଳିଥିଲେ? ଏଇଟା କଦଳୀ ପତ୍ର ପରି। ଏଇଟା ଭୁଲ ଅଛି, ଲେଖ କଦଳୀ ପତ୍ର ପରି। ତାପରେ ଆଣ୍ଟି ରୋମାଣ୍ଟିକ ଗଳ୍ପ ସଂକଳନ ପାଇଁ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବସନ୍ତ କୁମାର ଶତପଥୀ। କାଳ୍ପିକ କେତେ ଟଙ୍କା ଦେଇ ଗଣ୍ଡି କାଠ କିଣିଲେ? 4 ଟଙ୍କା। ବସନ୍ତ କୁମାର ଶତପଥୀ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଓଡ଼ିଶା। ହେଲା ହେଲା ଚୁପ୍ କର ଆଉ 4 ଅଣା ନବୁ। ଏହା କିଏ କହିଛି? ନା କାଠୁରିଆ। କାଠୁରିଆ କେଉଁ ବର୍ଷ ବେତନଟୀ ପାଖରୁ ରେମୁଣାକୁ ପଳାଇ ଆସିବା ତାକୁ କହିଛି? ନା 1942 ମସିହା। ପିଲାମାନେ ଏଇଟା ଆମର ୟୁନିଟ୍ 1 ଥିଲା। ବର୍ତ୍ତମାନ ୟୁନିଟ୍ 2 ଦେଖିବା। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟନ୍ତି କାହା ଅଭାବରୁ? ଏହା ଏକ ଶୁଦ୍ଧ ବାକ୍ୟ ନୁହେଁ, ଅର୍ଥଗତ ଅଭାବରୁ। କାହାକୁ ବାକ୍ୟ କୁହାଯାଏ? ଯେଉଁ ପଦ ସମୂହ ଅର୍ଥ ପ୍ରକାଶ କରେ। ସମସ୍ତ ବାକ୍ୟର ସମାପିକା କ୍ରିୟା ଅଂଶକୁ କଣ କହିବା? ନା ଖଣ୍ଡ ବାକ୍ୟ। ଆସ୍ୱଦି କାହାକୁ କହିବା? ନା ବାକ୍ୟରେ ଥିବା ପଦ ଯୋଜନ ବା ସୌନ୍ଦର୍ଯ୍ୟକୁ। ବାକ୍ୟାଂଶ କଣ? ନା ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ତାକୁ ବାକ୍ୟାଂଶ କୁହାଯାଏ। ପିଲାମାନେ ଏଇଟା ଆମର ୟୁନିଟ୍ 2 ଥିଲା। ଦେଖିଦିଅ। ବର୍ତ୍ତମାନ ୟୁନିଟ୍ 3 ଦେଖିବା। କାଳ୍ପିକ ଗୋଦାମରୁ କେଉଁ କାଠ କିଣିଲେ? ଗଣ୍ଡି କାଠ। କାହାକୁ ଦେଖି ମୋତି ଭୋ ଭୋ ହୋଇ ଭୁକି ଉଠିଲା? କାଠୁରିଆ। କାଠ କଟାଳି ଘୋଡ଼ି ଥିବା ନାଲି ଧଡ଼ିର ଶାଢ଼ୀଟିକୁ କେଉଁ ଗଛ ଡାଳରେ ଲଟକାଇ ଦେଲେ? ଆମ୍ବ ଗଛ। କାହା ପାଟିରୁ ଏଁ ଶବ୍ଦ ବାହାରୁଥିବା କଥା କାଳ୍ପିକ କହିଛନ୍ତି? କାଠୁରିଆ। କାଠୁରିଆ ସକାଳୁ କଣ ପିଇ ଆସିଛି ବୋଲି କହିଲା? କଂସାଏ ତୋରାଣି। ପିଲାମାନେ ଲାଷ୍ଟ ସେକ୍ସନ ୟୁନିଟ୍ 5 ପିଲାମାନେ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। ଫାର୍ଷ୍ଟ କ୍ୱେଶ୍ଚନ ହେଲା ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଥିରେ ବ୍ୟବହୃତ ମୁଖ୍ୟ କର୍ମ କିଏ? ନା ଉପଦେଶ। ଚତୁର ଲୋକ ସବୁରେ ଜିତନ୍ତି। ଚତୁର ହଉଛି କଣ? ଏବଂ ବିଶେଷଣ ପଦ। ଯେକୌଣସି ପ୍ରକାର ବାକ୍ୟର ସମ୍ମିଳିତ ରୂପ କଣ କହିବା? ନା ଅନୁଚ୍ଛେଦ। ଆଜି କେତେ ତାରିଖ? ଏଇଟା ହଉଛି କଣ? ନା ପ୍ରଶ୍ନବାଚକ। ଯାହା କରିବା ଉଚିତ ତାହା କର। ଏଇଟା ହଉଛି କଣ? କର୍ତ୍ତବ୍ୟ। ଏକ ପଦ ସଂକ୍ଷେପ। ପିଲାମାନେ ଆମର ଏଇଟା ଦେଖିଦିଅ ଆସ୍ପାରାନ୍ସ କମ୍ପୋନେଣ୍ଟସ।